ଭାରତ ଆମେରିକା ସମ୍ପର୍କରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ହାଉଡି ମୋଦି କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଏକାଠି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟେକ୍ସାସର ହୋଷ୍ଟନ୍ ଏନର୍ଜି ଷ୍ଟାଡିୟମରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଦୁଇ ନେତାଙ୍କ ଯୁଗଳବନ୍ଦୀ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଉଭୟ ନେତା 60,000ରୁ ଅଧିକ ଲୋକଙ୍କୁ ମିଳିତ ଭାବେ ସମ୍ବୋଧିତ କରିଥିଲେ। ମୋଦି ପ୍ରାରମ୍ଭିକ ସମ୍ବୋଧନ କରିବା ପରେ ଟ୍ରମ୍ପଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏପରିକି ଟ୍ରମ୍ପ ପୁଣି ଥରେ ଆମେରିକାରେ କ୍ଷମତାକୁ ଫେରିବେ ବୋଲି ଉଲ୍ଲେଖ କରି ଅବ୍ କି ବାର୍ ଟ୍ରମ୍ପ ସରକାର ବୋଲି କହିଛନ୍ତି। ଟ୍ରମ୍ପ ମଧ୍ୟ ଧନ୍ୟବାଦ ଜଣାଇବା ସହ ମୋଦିଙ୍କୁ ପରମ ମିତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ଆମେରିକା ମହାନ ବନ୍ଧୁ ବୋଲି ଟ୍ରମ୍ପ କହିଛନ୍ତି। ଉଭୟ ନେତା ପ୍ରାୟ 1.5 ଘଣ୍ଟାରୁ ଅଧିକ ସମୟ ଧରି ଏକାଠି ହୋଇଥିଲେ। ଟେକ୍ସାସରେ ମୋଦି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ସହ ତାଙ୍କ ସରକାର ନେଇଥିବା ବିଭିନ୍ନ ଐତିହାସିକ ପଦକ୍ଷେପ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। 2019 ନିର୍ବାଚନରେ ଅନେକ ରେକର୍ଡ ହୋଇଛି। ନିର୍ବାଚନରେ ମହିଳାମାନେ ସବୁଠୁ ଅଧିକ ଭୋଟ ଦେଇଛନ୍ତି। ସବୁଠୁ ଅଧିକ ମହିଳା ମଧ୍ୟ ନିର୍ବାଚିତ ହୋଇଛନ୍ତି। ସବ୍କା ସାଥ୍ ସବ୍କା ବିକାଶ ହେଉଛି ଭାରତର ମନ୍ତ୍ର ବୋଲି ମୋଦି କହିଛନ୍ତି। ନ୍ୟୁ ଇଣ୍ଡିଆର ସଂକଳ୍ପ ନେଇ ଆଗକୁ ବଢ଼ୁଛି ଭାରତ। ଭାରତରେ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଛି। 5 ବର୍ଷରେ 95% ଲୋକଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିଛି। ଭାରତରେ ଇଣ୍ଟରନେଟ୍ ଡାଟା ବହୁତ ଶସ୍ତା ହୋଇଛି। ଶସ୍ତା ଡାଟା ଭାରତକୁ ଡିଜିଟାଲ୍ ଇଣ୍ଡିଆର ପରିଚୟ ଆଣିଦେଇଛି। 24 ଘଣ୍ଟାରେ ନୂଆ କମ୍ପାନୀ ରେଜିଷ୍ଟ୍ରେସନ୍ ହୋଇପାରୁଛି। ଟ୍ୟାକ୍ସ ରିଫଣ୍ଡ 10 ଦିନ ମଧ୍ୟରେ ମିଳିଯାଉଛି। ଭାରତ ଆଜି ଚ୍ୟାଲେଞ୍ଜରୁ ପିଛା ଛାଡ଼ୁନାହିଁ, ବରଂ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ଭାରତରେ ବହୁତ କିଛି ବଦଳୁଛି, ବହୁତ କିଛି କରିବାର ଅଛି ବୋଲି ମୋଦି କହିଛନ୍ତି। ସବୁ ସମସ୍ୟାର ପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ଅସମ୍ଭବ ସହ ଜଡ଼ିତ ସବୁ ବିଷୟରେ ଭାରତ ଆଜି ସମ୍ଭବ କରି ଦେଖାଉଛି। ଭାରତରେ ଭିତ୍ତିଭୂମିର ବିକାଶ ପାଇଁ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରହିଛି। ଗତ 5 ବର୍ଷରେ ଭାରତର ଆଭରେଜ୍ ଗ୍ରୋଥ୍ ରେଟ୍ 7.5% ରହିଛି। ପୂର୍ବରୁ କୌଣସି ସରକାର ଏଭଳି ହୋଇନଥିଲା। ପ୍ରଥମଥର ପାଇଁ ଭାରତରେ ଏଭଳି ସମ୍ଭବ ହୋଇପାରିଥିବା ମୋଦି କହିଛନ୍ତି। सबसे ज्यादा विमेन वोटर्स ने इस बार वोट डाला था और इस बार सबसे ज्यादा संख्या में महिलाएं चुनकर भी आई हैं। आज भारत का सबसे चर्चित शब्द है विकास। आज भारत का सबसे बड़ा मंत्र है सबका साथ ସବକା ବିକାଶ। ଆଜ ଭାରତ କି ସବସେ ବଡି ନୀତି ହନ ଭାଗିଦାରୀ ପବ୍ଲିକ ପାର୍ଟିସିପେସନ। ଆଜ ଭାରତ କା ସବସେ ପ୍ରଚଳିତ ନାରା ହକଳ୍ପ ସେ ସିଦ୍ଧି ଔର ଆଜ ଭାରତ କା ସବସେ ବଡ଼ା ସଂକଳ୍ପ ହୁ ଇଣ୍ଡିଆ। ପାଞ୍ଚ ସାଲ ମେ ହମନେ 11 କରୋଡ଼ ୟାନି 110 ମିଲିୟନ ସେ ଜ୍ୟାଦା ଶୌଚାଳୟ ବନବାଏ। ଆଜ ରୁରାଲ ସାନିଟେସନ 99% ପର ହୈ। ଦେଶ ମେ କୁକିଂ ଗ୍ୟାସ କନେକ୍ସନ ଭି ପହଲେ 55% କେ କରିବ ଥା। 5 ସାଲ କେ ଭିତର ଭିତର ହମନେ ଇସେ 95% ପହଞ୍ଚା ଦିଆ। ସିର୍ଫ 5 ସାଲ ମେ ହମନେ ଦେଶ କେ ଗ୍ରାମୀଣ ଇଲାକୋ ମେ 2 ଲକ୍ଷ କିଲୋମିଟର ୟାନି 200,000 କିଲୋମିଟର ସେ ଜ୍ୟାଦା ସଡକୋ କା ନିର୍ମାଣ କିଆ ହୈ। ଅଗର ପୁରୀ ଦୁନିଆ ମେ सबसे कम कीमत पर डेटा कहीं उपलब्ध है तो वो देश है भारत। ये सस्ता डेटा भारत में डिजिटल इंडिया की एक नई पहचान बन रहा है। साथियों,
एक समय था जब नई कंपनी के रजिस्ट्रेशन में दो दो तीन तीन हफ्ते लग जाते थे, अब 24 घंटे में नई कंपनी रजिस्टर हो जाती है।